ସୁଇଜରଲ୍ୟାଣ୍ଡ ଜାଲରେ କେବିକେ ଭବାନୀ ପାଟନାର କ୍ଷୁଦ୍ର ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କର ଘର ସମେତ ଆଠଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ନିର୍ଦ୍ଦେଶରେ ଚାରିଜଣ ଡିଏସ୍ପି ଦଶ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଅନୁଗୁଳ, ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାର ଆଠଟି ସ୍ଥାନରେ ଚଢ଼ାଉ ଚାଲିଛି। ଏଗୁଡ଼ିକ ହେଲା ଭୁବନେଶ୍ୱର ରସୁଲଗଡ଼ ବୈଷ୍ଣ ମୋନାର୍କ ଆପାର୍ଟମେଣ୍ଟର ଫ୍ଲାଟ ନମ୍ବର 301, ଖାରବେଳ ନଗରର ବୈଷ୍ଣ ରିଜେନ୍ସିର ଫ୍ଲାଟ ନମ୍ବର 1, ସହି ନଗରରେ ଥିବା ଏମ୍ପେରିଆର ଆପାର୍ଟମେଣ୍ଟର ପ୍ରଥମ ମହଲାର ଫ୍ଲାଟ ନମ୍ବର 101, ଅନୁଗୁଳ ଜିଲ୍ଲା ତୁରଙ୍ଗାରେ ଥିବା ଏକ ଦୁଇ ମହଲା ଘର, ଖିଲାରେ ଏକ ପ୍ଲଟ ଓ ପୈତୃକ ଗ୍ରାମ ବନ୍ତରରେ ଥିବା ଘର, ଭବାନୀପାଟଣାରେ ଥିବା ସରକାରୀ କ୍ୱାର୍ଟର ଓ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ଏପଟେ ରାଜ୍ୟ ଖଣି ବିଭାଗର ଉପନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରାଯାଇଛି। ଭିଜିଲାନ୍ସ ଜାଲରେ ଏହି ଦୁଇ ଅଫିସର ରହିଛନ୍ତି। ଅଧିକ ତଥ୍ୟ ପାଇଁ ନିରଜ ପଟ୍ଟନାୟକ। ନିରଜ ପଟ୍ଟନାୟକ, ଦୁଇ ଅଫିସରଙ୍କର ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଅଧିକ ତଥ୍ୟ କ'ଣ ରହୁଛି ଏବଂ ଚଢ଼ାଉ ସମୟରେ କ'ଣ ସବୁ ଜବତ କରାଗଲାଣି, କ'ଣ ସୂଚନା ଦେବାକୁ ଚାହିଁବେ ନିରଜ? ଦେଖନ୍ତୁ, ଯିଏ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ରହିଛନ୍ତି ଏମ୍ଆଇର କନ୍ଦର୍ପ ପ୍ରଧାନ ଭବାନୀପାଟଣାରେ ରହିଛନ୍ତି। ତାଙ୍କ ଘର ଯେଉଁ ରହିଛି ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ବୈଷ୍ଣୋ ମୋନାର୍କ ଯେଉଁ ଆପାର୍ଟମେଣ୍ଟ ରହିଛି 301 ଫ୍ଲାଟ୍ର ଆମେ ତାଙ୍କରି ଘର ଆଗରେ ଅଛୁ। ଏ ହେଉଛି କନ୍ଦର୍ପ ପ୍ରଧାନଙ୍କର ଘର ଏବଂ ଏ ଘର ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି ଭିଜିଲାନ୍ସ ଏସ୍ପି ଡିଭିଜନର ଏସ୍ପି ଜେମ୍ସ ମ୍ୟାଡ଼ାମ୍ ଅଛନ୍ତି ଭିତରେ, ଏବଂ ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ ଯେତେବେଳେ ଏଡିଜି ଯଶୱନ୍ତ ଜେଠୁଆ ପ୍ରଥମ କରି ଏ ଭିଜିଲାନ୍ସ ବିଭାଗକୁ ଆସିଲେ, ସେତେବେଳେ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ଦେଖାଯାଇଛି ପ୍ରତି ମାସରେ ସବୁ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ଆମେ ଯେଉଁ ଏଠାରେ ଅଛୁ ଭିତରେ ପ୍ରାୟ 15ଟି ବ୍ୟାଙ୍କର ଆକାଉଣ୍ଟ ବର୍ତ୍ତମାନ ବାହାରିଲାଣି, ସୁନାଗହଣା ବାହାରିଲାଣି, 2ଟି କାର୍ ତଳେ ଥୁଆ ହେଇଛି ଆପାର୍ଟମେଣ୍ଟର, ଗୋଟିଏ ନିଜ ନାଁରେ ଅଛି, ଗୋଟିଏ ଅନ୍ୟ ନାଁରେ ଅଛି, ଗୋଟିଏ i10, ଗୋଟିଏ i20 ଏବଂ ଗୋଟିଏ ଦାମୀ ଭେସ୍ପା ଗାଡ଼ି ରହିଛି। ସେ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ କିଛି ସମୟ ପୂର୍ବରୁ ତାଙ୍କର ଅଧିକାରୀ ଜଣେ ଚାବି ନେଇ ଦେଖୁଥିଲେ, ସେ ଗାଡ଼ି ଭିତର ସର୍ଚ୍ଚ କରୁଥିଲେ ଏବଂ ଘର ଭିତରେ ଅନେକ ଯେଉଁ ଜମିଜମା ପଟ୍ଟା ଆମେ ଯାହା ଦେଖୁଥିଲୁ ମିଳିଛି ଏବଂ କେତେ ଲୋକେସନରେ ତାଙ୍କର ଦାମୀ ଜମି ରହିଛି ଏବଂ ଆମେ ଯେମିତି କହୁଥିଲୁ 7ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର 3ଟି, ଅନୁଗୁଳର 2ଟି ଏବଂ ତାଙ୍କର ଯେଉଁ ରହିଛି ଭବାନୀପାଟଣାର କାର୍ଯ୍ୟାଳୟ ଏବଂ ତାଙ୍କର କ୍ୱାର୍ଟର ଏ ସବୁ ଜାଗାରେ ବର୍ତ୍ତମାନ କନ୍ଦର୍ପ ପ୍ରଧାନଙ୍କର ଚାଲିଛି ରେଡ୍ ଚାଲିଛି। ରେଡ୍ ପରେ ଆଉ କିଛି ସମୟ ପରେ ହୁଏତ ପ୍ରାଥମିକ ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯିବ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସେମାନେ ପାଇଛନ୍ତି, ଏବଂ ଏହାପରେ ସନ୍ଧ୍ୟାବେଳକୁ ଆଉ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିବ ଯେ ଆଜି ଦିନଯାକର ଯେଉଁ ରେଡ୍ କରାଗଲା ସେଥିରେ କେତେ ସମ୍ପତ୍ତି ଏବଂ କେତେ ବ୍ୟାଙ୍କ ବାଲାନ୍ସ, କେତେ ଲକର୍ରେ ଆଉ କିଛି ଜିନିଷ ରହିଛି, କେତେ ଗାଡ଼ି ଘୋଡ଼ା ରହିଛି, କେତେ ସୁନାଗହଣା ରହିଛି। ଅନ୍ୟପଟେ ଯଦି ଦେଖିବା ଉମେଶ ଜେନା ଯିଏକି DDM ଅଛନ୍ତି କେଉଁଝରର ଯେଉଁ ଖଣି ରହିଛି ଯୋଡ଼ା ଅଞ୍ଚଳରେ, ସେ ଖଣି ଅଞ୍ଚଳରେ ଉମେଶ ଜେନାଙ୍କ ଆଜି 5ଟି ଜାଗାରେ ଚଢ଼ାଉ କରାହେଉଛି, ସେଥିରେ ଭୁବନେଶ୍ୱରର 3ଟି ଏବଂ କେଉଁଝର ଯୋଡ଼ା ଅଞ୍ଚଳରେ 3ଟି ସ୍ଥାନରେ, ଏଭଳି 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଉମେଶ ଜେନା ଯିଏକି ପୂର୍ବରୁ ମଧ୍ୟ ଭିଜିଲାନ୍ସ ସେଲ୍ ଚଢ଼ାଉ କରିଥିଲା, ସେତେବେଳେ ମଧ୍ୟ ବହୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ମିଳିଥିଲା, କିନ୍ତୁ ଭିଜିଲାନ୍ସ ସେ ଘଟଣାକୁ ବୋଧହୁଏ ସେତେବେଳେ ଚପେଇ ଦେବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଉମେଶ ଜେନା ଖସି ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ପୁଣି ଥରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେତେ ଟଙ୍କାର, କେତେ କୋଟି ଟଙ୍କାର ସମ୍ପତ୍ତି ତାଙ୍କ ନିକଟରୁ ବାହାରୁଛି, କେତେ ଘର ବାହାରୁଛି, କେତେ ବ୍ୟାଙ୍କ ବାଲାନ୍ସ ବାହାରୁଛି, ତାକୁ ଟିକ୍ନିକ୍ କରି ସେଲ୍ର ଯିଏ ଅଛନ୍ତି ଏସ୍ପି, ସିଏ ବର୍ତ୍ତମାନ ତାଙ୍କରି ନେତୃତ୍ୱରେ
चढ़ाऊ जारी रही कि समय पर सेल रु जदि आसब कौन सूचना तेल जना पड़ो जे वर्तमान सुधा तर के आयभूत संपत्ति विजिलेंस सेल पाई और परवर्ती समय संध्यारे जो प्रेस रिलीज आसो से स्पष्ट हम किंबा जदि संध्यारे न आसे चढ़ाऊ जारी रहे तेल आसंता काली हे तो स्पष्ट हो सेल कारण सेल रे जो चढ़ाऊ कर अतीत देखा जाए सांगे सांगे प्रेस रिलीज आसे ना कारण चढ़ाऊ मात्रा एत थाए जे दिने दुई दिन लग जाए तेणु आम अपेक्षा करवा सेल पक्षर उमेश जेना विरोध में कौन संपत्ति तालिका आसूची प्रियंका ओके खबर पर नजर रखि था नीरद परवर्ती समय अपडेट नापी पुणी फेरबू आप निकट को नीरद पटनायक आम सहित सीधा सड़क जोड़ी होते ए संपर्क में आमको सविशेष तथ्य दे